ଦେଖନ୍ତୁ ଆମର ସର୍ଭିସିଂ ସେଣ୍ଟର ଫାଇନାଲ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଅମଲ ପୁରା ମାରୁଛନ୍ତି, ପୁରା ଖାନା ମାରିକି ସାରଙ୍ଗ ଗାଡ଼ି କଲେ ଏବେ ଫାଇନାଲ ଦେଖା ହେଉଛି। ଆଉ ତାପରେ ଆଉ ଗୋଟେ ଗ୍ରାମ ଗାଡ଼ି ଅଛି, ଫାଇନାଲ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଅମଲ। ଆମର ଏଠି ଆପଣ ଲୁକ୍ ଦେଉନାହାନ୍ତି, ଭଲ ଲାଗେ ଆଉ ଅମଲ ନମ୍ବରଟାକୁ ଦେଇଦେଇ ଆଉ ଅଳ୍ପ ଦିନ ମଧ୍ୟରେ ଅମଲ ସର୍ଭିସ୍ ଷ୍ଟାର୍ଟ ହୋଇଯାଉଛି। এই ଆମ ଗାଡ଼ି ଧୋଇଲା ଭିତରେ ସାରା ଗାଡ଼ି ଛଡ଼ା ପଡ଼ିଯାଇଥିଲା, ସେଥିପାଇଁ ଅମଲକୁ ଆଉ ତାକୁ ଚଲେଇଛନ୍ତି, ସଫା ଆଉ ଟିକେ କରିଦେଉଛନ୍ତି। ଅମଲକୁ କହିବା କଥା ଆମ ଗୁପ୍ତି ହାତବା ଏରିଆ ବା ପାଖାପାଖି ଯେଉଁ ରାଜନଗରରୁ ଏପଟେ ଯେତିକି ସର୍ଭିସ୍ ସର୍ଭିସିଂ ରହୁନାହାନ୍ତି, ସେଥିପାଇଁ ଅମଲାକୁ ରାଗି କରି ନୂଆ ସର୍ଭିସ୍ ସେଣ୍ଟର କରୁଛନ୍ତି ଗୁପ୍ତି ମେଡ଼ିକାଲରେ। ପୁରା ହାତ ମାରି ନମ୍ବର ପ୍ଲେଟ୍ ସକାଳେ ଯେଉଁ ଧୂଳି ମଳି ତେଲ ଯାହା ଅଛି ସବୁ ସଫା ଅମଲ କିଛି କହିବେ, ଆପଣ କିଛି କହିବେ? ସେତିକି ତ ପାଣି ସାରି ଦେବା ନା କ'ଣ? ସେ ହାତ